ଉତ୍ତରାଞ୍ଚଳ ଡିଆଇଜି ଭାବେ ଆଜି ଯୋଗ ଦେଇଛନ୍ତି ସତ୍ୟବ୍ରତ ଭୋଇ। ସମ୍ବଲପୁରସ୍ଥିତ କାର୍ଯ୍ୟାଳୟକୁ ଯାଇ ସେ ଏସ୍ପି ସଞ୍ଜୀବ ଅରୋରାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି, କାରଣ ଏସ୍ପି ସଞ୍ଜୀବ ଅରୋରା ଡିଆଇଜି ଭାବେ ଅତିରିକ୍ତ ଦାୟିତ୍ୱରେ ଥିଲେ। ଭୁବନେଶ୍ୱର ଡିସିପି ପଦରୁ ସତ୍ୟବ୍ରତ ଭୋଇଙ୍କୁ ଉତ୍ତରାଞ୍ଚଳ ଡିଆଇଜି ଭାବେ ପଦୋନ୍ନତି ଦିଆଯାଇଥିଲା। ଆଜି କାର୍ଯ୍ୟରେ ଯୋଗ ଦେବା ଅବସରରେ ସେ ସମ୍ବଲପୁରରେ ଥିବା ନିଜର ଅଭିଜ୍ଞତା ସମ୍ପର୍କରେ ପ୍ରତିକ୍ରିୟା ରଖିଥିଲେ। ତା ସହ ମାଓ ଦମନ ଏବଂ ଆଇନ ଶୃଙ୍ଖଳା ଉପରେ ଫୋକସ୍ ରହିବ ବୋଲି ସେ କହିଥିଲେ। ଏକ୍ସପିରିଏନ୍ସ ପିରିୟଡ୍ ହେଉଛି ଆରାଉଣ୍ଡ 8-9 ମନ୍ଥସ୍ ଆଇ ୱାର୍କ ହିୟର୍। ତ ଏଗେନ୍ ମୁଁ ଡିଆଇଜିସିକରେ ଜଏନ୍ କରୁଛି, ନିଶ୍ଚିତ ଭାବରେ ମୁଁ ଭାରି ଖୁସି ଆଣ୍ଡ ହ୍ୟାପି ଦ୍ୟାଟ୍ ଏଗେନ୍ ଆଇ ଆମ୍ ବ୍ୟାକ୍ ଟୁ ମାଇ ଦ୍ୟାଟ୍ ଇନିସିଆଲ୍ ପ୍ଲେସ୍ ଅଫ୍ ୱାର୍କ। ତ ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗରେ, ଆଉ ସମସ୍ତେ କେପାବୁଲ୍ ଏସ୍ପି ବି ଅଛନ୍ତି 5ଟା ଡିଷ୍ଟ୍ରିକ୍ଟରେ, ତ ସମସ୍ତଙ୍କ ସହଯୋଗରେ ଯାହା ବି ଚ୍ୟାଲେଞ୍ଜ ଆସିବ ତା'ର ସମସ୍ତ।